ଦେବ ଦୀପାବଳି ଏମିତି ଗୋଟେ ପର୍ବ ଯେଉଁଟା ପ୍ରାୟ ଲୋକ ଲୋଚନକୁ ବହୁ ମାତ୍ରାରେ ଆସିପାରିନି। ଆମେ ଜାଣିଛେ ଗୋଟେ ଆଧ୍ୟାତ୍ମ, ଗୋଟେ ସାମାଜିକ ଆଉ ଗୋଟେ ଶାରୀରିକ ତଥ୍ୟ। ଆମର ଆଧ୍ୟାତ୍ମିକ ତଥ୍ୟରେ ହେଉଛି ଭଗବାନ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇ ତାଙ୍କର କଲ୍ୟାଣ ମଙ୍ଗଳ ଆଶୀର୍ବାଦ ଭିକ୍ଷା କରନ୍ତି ପିତୃପୁରୁଷଙ୍କଠାରୁ। ଏହାର ଆଧ୍ୟାତ୍ମିକ ଅଛି। ଗୋଟେ ସାମାଜିକ ହେଲା ଯେ ଆମେ ସାମାଜିକ ପ୍ରାଣୀ ମଣିଷ, ସେ ତା'ର ନିଜର ସମୃଦ୍ଧି ପାଇଁ, ସୁସ୍ଥତା ପାଇଁ, ମନର ଶାନ୍ତି ପାଇଁ ସେ ତା'ର ପିତୃପୁରୁଷଙ୍କୁ ପିଣ୍ଡଦାନ କରେ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ। ତେଣୁ ଆମେ ଦେଖିବା ବିଜ୍ଞାନ ଆଉ ଆଧ୍ୟାତ୍ମର କିଛି ଭେଦ ନାହିଁ, କାରଣ ବିଜ୍ଞାନ ଆଉ ଆଧ୍ୟାତ୍ମ ଝଗଡ଼ା ନାହିଁ। ବିଜ୍ଞାନ କେବଳ ଆଧ୍ୟାତ୍ମିକଠୁ ପ୍ରତିପାଦିତ କରିଛି ଯେ ବହୁମାତ୍ରାରେ ବିଜ୍ଞାନଟା ସତ୍ୟ, ଆଉ ମଣିଷ ଜୀବନ ପାଇଁ ବିଜ୍ଞାନ ଯେତିକି ଆବଶ୍ୟକତା ଅଛି ତା ସେତିକି ଆଧ୍ୟାତ୍ମିକର ଅଛି। କାରଣ ମଣିଷ ସୁସ୍ଥ ହେଲେ ଶାରୀରିକ ସୁସ୍ଥତା ସହିତ ମନର ସୁସ୍ଥତା ଆଉ ଆତ୍ମାର ଶାନ୍ତି ମଧ୍ୟ ଦରକାର। ଆମର ଆଧ୍ୟାତ୍ମିକ ଭାବ ଆମକୁ ଶାନ୍ତି ଦିଏ, ଆମର ସାମାଜିକ ଭାବ ଆମକୁ ମନରେ ସ୍ଥିରତା ଦିଏ, ଆର ଆମର ଶାରୀରିକ ଭାବରେ ଆମେ ସୁସ୍ଥତା, ଶାରୀରିକ ସୁସ୍ଥତା ଲାଭ କରିଥାଉ। ତେଣୁ ଏଇ ଯେଉଁ ଦେବ ଦୀପାବଳିଟି ବହୁତ ବର୍ଷ ହେଲା କାଶୀରେ ପ୍ରତିପାଦିତ ହେଉଛି, ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲ, ଗୋଟେ ଆଧ୍ୟାତ୍ମିକ ଫେଷ୍ଟିଭାଲ, ଆଉ ଗୋଟେ ସୋସିଆଲ ଫେଷ୍ଟିଭାଲ। ତେଣୁ ଏଥିରେ ସାଂସ୍କୃତିକ ଅଛି, ସାମାଜିକ ଅଛି, ଆଉ ଆଧ୍ୟାତ୍ମିକ ଅଛି। ତେଣୁ ଆଜି ଆମେ ଆଧ୍ୟାତ୍ମିକ ସହିତ ଡିସ୍କସନ୍ କଲେ, ସାର୍ମାନେ କଲେ, ମୁଁ ସାଂସ୍କୃତିକ କହୁଛି, ଏଇଟା ସମାଜର ଗୋଟେ ବଡ଼ ପର୍ବ। କାରଣ ମଣିଷ ସମାଜ ଗୋଟେ ଶିକ୍ଷା ମିଳୁଛି, ଭଗବାନ ମଧ୍ୟ ମଣିଷ ବର୍ଷ ଧରି ଧଳା ପୋଷା ପିନ୍ଧି ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଉଛନ୍ତି, ଆଲୋକ ଦେଖାଉଛନ୍ତି। ତେଣୁ ଆମେ ସମସ୍ତେ ଭାବୁଛେ ଆମମାନଙ୍କ ପାଇଁ ଆମ ପିତୃପୁରୁଷର ଆଶୀର୍ବାଦ ବହୁତ ଆବଶ୍ୟକତା, ଶାନ୍ତି, ସୁଖ, ସମୃଦ୍ଧିର ଦରକାର। ତେଣୁ ଆମର ଏଇ ଯେଉଁ ଆଜିର ଯେଉଁ ଦୀପାବଳିଟି ବୈଜ୍ଞାନିକ ମତରେ, ସାମାଜିକ ମତରେ, ଆଧ୍ୟାତ୍ମିକ ମତରେ ପ୍ରଯୁଜ୍ୟ। ତେଣୁ ଆପଣଙ୍କୁ ଧନ୍ୟବାଦ କରିବି ଯେ ଆପଣ ଏମିତି ଗୋଟିଏ ଉଚ୍ଚକୋଟୀର ଡିସ୍କସନ୍ ଆରମ୍ଭ କରିଛନ୍ତି ଯେଉଁଟା ଆମ ସମାଜ ପାଇଁ ମଙ୍ଗଳକାରୀ ହେବ। ସାର୍ ଯାହା କହିଲେ ପ୍ରଫେସର ମହାପାତ୍ର, ମୁଁ ସେଥିରେ ଖାଲି ଆଉ ଗୋଟିଏ ଶବ୍ଦ ଯୋଡ଼ିବାକୁ ଚାହୁଁଛି ଯେ ସାର୍, ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଏହାର ମହତ୍ତ୍ୱ ଅଛି। ଆଉ ଗୋଟିଏ କଥା ମୁଁ କହିବି, ନୈତିକ ଦୃଷ୍ଟିରୁ ମଧ୍ୟ ଆମେ ସମସ୍ତେ ବେଦରେ ଦୁଇଟି କଥା କୁହା, ବହୁତ କଥା କୁହାଯାଇଛି, ଦୁଇଟି, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତୁମେ ତୁମର ପିତାମାତାଙ୍କୁ ଦେବତା ଭଳି ନିଶ୍ଚୟ ଜ୍ଞାନ କରିବା ଦରକାର। ତେଣୁ ପିତାମାତା ଇହଧାମରେ ଥିଲାବେଳେ ତାଙ୍କୁ ଦେବତା ଭାବରେ ଜ୍ଞାନ କର, ଏବଂ ପିତାମାତା ଇହଧାମ ତ୍ୟାଗ କରିଲା ପରେ ମଧ୍ୟ ତାଙ୍କୁ ମଧ୍ୟ ତୁମେ ସ୍ମରଣ କର। ଏଇ ଯେଉଁ ପିତୃଦେବ ଭବ, ପିତାମାତାଙ୍କୁ ଆମର କୃତଜ୍ଞତା ଅର୍ପଣ, ଏଇଟା ମଧ୍ୟ ସେ ଦୃଷ୍ଟିରୁ, ନୈତିକ ଦୃଷ୍ଟିରୁ ମଧ୍ୟ ତା'ର ଗୋଟେ ବହୁତ ବିଶେଷତ୍ଵ।